ପଟିଆରେ ବୁହା ହେଉଛନ୍ତି ରୋଗୀ। ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ଏକ ହୃଦୟ ବିଦାରକ ଦୃଶ୍ୟ। ସରକାରଙ୍କ ଡିଣ୍ଡିମପିଟା ସ୍ଲୋଗାନ ମାଆକୁ ସମ୍ମାନ ଗାଁକୁ କାମର ଏହା ହେଉଛି ବାସ୍ତବ ଚିତ୍ର। ଏବେ ବି ଏମିତି ଗାଁ ଅଛି ଯେଉଁଠି ଉତ୍ତମ ରାସ୍ତାଟିଏ ନାହିଁ। ଏହିପରି ଅବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଦୁବୁଦା ଗ୍ରାମ ପଞ୍ଚାୟତର ଆମ୍ବଡିଆ ଗ୍ରାମରେ। ଦୀର୍ଘ ଦିନ ଧରି ଏହି ଗ୍ରାମରେ ବସବାସ କରୁଥିବା ଲୋକମାନେ ରାସ୍ତା ସମସ୍ୟା ସହିତ ସଂଗ୍ରାମ ଜାରି ରଖିଥିଲେ ମଧ୍ୟ ପ୍ରଶାସନ ନଜର ନ ପଡ଼ିବା ଯୋଗୁଁ ଏବେ ଭଗବାନଙ୍କ ଭରସାରେ ଗ୍ରାମବାସୀ। ଆମ୍ବଡିଆ ଗ୍ରାମର ଚନ୍ଦ୍ରମଣି ସିଂଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନା ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇ ନପାରି ରାସ୍ତାରେ ରହିଥିଲା। ଗ୍ରାମବାସୀଙ୍କ ସହାୟତାରେ ଚନ୍ଦ୍ରମଣିଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ଡାକ୍ତରଖାନାକୁ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।